ବଦ୍ରୀଙ୍କ ଗଡ଼ରେ ନିରଞ୍ଜନ ନ୍ୟୁଜ୍କଡ ପରବର୍ତ୍ତୀ ପ୍ରସଙ୍ଗ ବଦ୍ରୀଙ୍କ ଗାଁରେ ନିରଞ୍ଜନ ପଟ୍ଟନାୟକ ତେଣୁ ନିରଞ୍ଜନ ବଦ୍ରୀ ଫାଇଟ୍ ପୁଣି ଥରେ ହେବ କି ବଡ଼ ପ୍ରଶ୍ନ ଆଜି ଘସିପୁରା ନିର୍ବାଚନ ମଣ୍ଡଳୀରେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ପହଞ୍ଚିଥିଲେ ବଦ୍ରୀ ପାତ୍ରଙ୍କ ଗାଁ ଗଡ଼ବାନ୍ଧ ଗୋଡ଼ାକୁ ସେ ଗସ୍ତ କରିଥିଲେ ସେଠି ଜଗନ୍ନାଥ ଦର୍ଶନ ସହିତ ଲୋକଙ୍କ ସାଙ୍ଗରେ ସବୁଦିନ ରହିଛନ୍ତି ବୋଲି କହିଛନ୍ତି ନିରଞ୍ଜନଙ୍କ ଗସ୍ତ କଂଗ୍ରେସ କର୍ମୀଙ୍କ ମହଲରେ ପୁଣି ଥରେ ଉତ୍ସାହ ସୃଷ୍ଟି କରିଛି ତେବେ ଘସିପୁରାରେ ସେ ବିଧାୟକ ପ୍ରାର୍ଥୀ ହେବେ କି ପ୍ରଶ୍ନର ସିଧାସଳଖ ଉତ୍ତର ନ ଦେଇ ଦଳ ଚାହିଁଲେ ଲୋକଙ୍କ ସେବା କରିବେ ବୋଲି ନିରଞ୍ଜନ କହିଥିଲେ କେନ୍ଦୁଝର ଜିଲ୍ଲାର ଗୁରୁତ୍ୱ ବହନ କରୁଥିବା ଘସିପୁରା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପୁରୁଖା ନେତା ବଦ୍ରୀ ପାତ୍ରଙ୍କୁ ଟିକେଟ୍ ଦେଇସାରିଥିବା ବେଳେ ବିଜେପି କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହାନ୍ତି ଘସିପୁରାରେ ବଦ୍ରୀ ବନାମ ନିରଞ୍ଜନଙ୍କ ଲଢ଼େଇ ପ୍ରତ୍ୟେକ ଥର ରୋଚକ ପରିସ୍ଥିତି ମଧ୍ୟ ସୃଷ୍ଟି କରିଥାଏ ବର୍ତ୍ତମାନ ଏହା ବଦ୍ରୀ ପାତ୍ରଙ୍କ ଗଡ଼ 2009ରୁ ଲଗାତାର ତିନିଥର ଜିତି ହ୍ୟାଟ୍ରିକ୍ କରିଛନ୍ତି 2009ରେ ଘସିପୁରା ଗଠନ ପୂର୍ବରୁ ରାମଚନ୍ଦ୍ରପୁର ଆସନ୍ଥିଲା ଆଉ ସେ ସମୟରୁ ବଦ୍ରୀ ନିରଞ୍ଜନ ମୁକାବିଲା ହୋଇଆସୁଛି କଂଗ୍ରେସରୁ ତୁଙ୍ଗ ନେତା ନିରଞ୍ଜନ ପଟ୍ଟନାୟକ ନିଜର ରାଜନୈତିକ ଜୀବନ ଏଇଠୁ ଆରମ୍ଭ କରିଥିଲେ 1980, 85, 95 2004ରେ ସେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ତେଣୁ ପୁଣି ଥରେ 2024ରେ ବଦ୍ରୀ ନିରଞ୍ଜନ ଫାଇଟ୍ ହେବ କି ଏ ବଡ଼ ପ୍ରଶ୍ନ ରହିଛି ଆସନ୍ତୁ ଶୁଣିବା ନିରଞ୍ଜନ ପଟ୍ଟନାୟକ କ'ଣ ମତ ରଖିଛନ୍ତି ଜଗନ୍ନାଥଙ୍କ ଦର୍ଶନ ହୋଇଗଲା ଶିବଙ୍କ ଦର୍ଶନ ହୋଇଗଲା ଲକ୍ଷ୍ମୀଙ୍କ ଦର୍ଶନ ହୋଇଗଲା ସେଥିପାଇଁ ଏଇଭଳି ଗୋଟେ କାର୍ଯ୍ୟ ଯେଉଁ ବଦର ଭାଇମାନେ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ବଦ୍ରୀଙ୍କ ଲଢ଼େଇ ରେଡ଼ି କିନ୍ତୁ ନିରଞ୍ଜନ ଟିକେଟ୍ ପାଇବେ କି ନାହିଁ ମୁଁ କେମିତି କହିବି ଆଜ୍ଞା ଏ ତ ଆମର ପାଟ କଥାଣ୍ଡରେ ଏପର୍ଯ୍ୟନ୍ତ ଦଳ କରିନି ମୁଁ କେମିତି କହିବି ସବୁବେଳେ ଦଳ ଶୃଙ୍ଖଳାରେ ଥାଏ ଲୋକଙ୍କ ମଙ୍ଗଳ ପାଇଥାଏ ଲୋକଙ୍କର ଶୃଙ୍ଖଳା ପାଇଁ ଥାଏ ସେଇ ଇଏରେ ଯଦି ସେମିତି ସୁଯୋଗ ଆସିବ ମୁଁ ବିଚାର କରିବି ଭଗବାନ ବିଚାର କରିବେ ନିରଞ୍ଜନ ଲୋକଙ୍କ ସ୍ୱାର୍ଥ ପାଇଁ ନିରଞ୍ଜନ ପଟ୍ଟନାୟକ ମଲା ପର୍ଯ୍ୟନ୍ତ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ସ୍ୱପ୍ନେଶ୍ୱର ଯେଭଳି ଭାବେ ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଲୋକଙ୍କ ସୁବିଧା ପାଇଁ ଆଉ ତାଙ୍କର ସେବା ପାଇଁ ସେ ସବୁବେଳେ ରହିଛନ୍ତି ଆଉ ଯଦି ଦଳ ଚାହେଁ ତାହେଲେ ସେ ଲଢ଼ି ପାରନ୍ତି ଅର୍ଥାତ୍ କ'ଣ କୁହାଯିବ ପୁଣି ଥରେ ଘସିପୁରାରେ ବଦ୍ରୀ ବନାମ ନିରଞ୍ଜନ ଫାଇଟ୍ ଦେଖିବାକୁ ମିଳିବ କି ନିହାତି ଭାବରେ ମୃଣାଳ ଘସିପୁରା ନିର୍ବାଚନ ମଣ୍ଡଳୀ କେନ୍ଦୁଝର ଜିଲ୍ଲାରେ ଗୋଟେ ଗୁରୁତ୍ୱ ବହନ କରୁଥିବା ନିର୍ବାଚନ ମଣ୍ଡଳୀ ଏହି ନିର୍ବାଚନ ମଣ୍ଡଳୀରେ 1995 ଯଦି ଆମେ ଦେଖିବା ତେବେ ବଦ୍ରୀ ବନାମ ନିରଞ୍ଜନ ଏ ଲଢ଼େଇ ପ୍ରାୟ ସବୁ ବର୍ଷ ଦେଖିବାକୁ ମିଳେ ପ୍ରତ୍ୟେକ ଟର୍ମରେ ପ୍ରାୟ ଜଣେ 1995ରେ ନିରଞ୍ଜନ ଜିତିଥିଲେ 2000ରେ ବଦ୍ରୀ ଜିତିଥିଲେ 2004ରେ ନିରଞ୍ଜନ ଜିତିଥିଲେ ଏଇଭଳି ଜିତି ଆସୁଥିଲେ ପୁନର୍ବାର ଯେତେବେଳେ 2009ରୁ ଏଇଟା ଘସିପୁରା ନିର୍ବାଚନ ମଣ୍ଡଳୀକୁ କନ୍ଭର୍ଟ ହେଲା ସେବେଠାରୁ ବଦ୍ରୀ ନାରାୟଣ ପାତ୍ର ପ୍ରାୟ ଜିତି ଆସୁଛନ୍ତି ତିନିଟା ଟର୍ମ ଧରିକି ସେ ଜିତିକି ଅଛନ୍ତି 2014ରେ ଯଦି ଆମେ କହିବା ନିରଞ୍ଜନ ଏଠାରୁ ଲଢ଼େଇ କରିନଥିଲେ ସେଠାରେ କଂଗ୍ରେସ 3 ନମ୍ବର ସ୍ଥାନରେ ରହିଥିଲା କିନ୍ତୁ ପୁନର୍ବାର 2019ରେ ନିରଞ୍ଜନ ଲଢ଼େଇ କରିଥିଲେ ସେକେଣ୍ଡ ସ୍ଥାନରେ ରହିଥିଲେ ମାତ୍ର 29,000 ଭୋଟରେ ନିରଞ୍ଜନଙ୍କ ବଦ୍ରୀ ନାରାୟଣଙ୍କ ଠାରୁ ପଛରେ ରହିଥିଲେ ତେବେ ନିହାତି ଭାବରେ ତାଙ୍କର ମଧ୍ୟ କିଛି ପକେଟ୍ ଭୋଟ୍ ରହୁଛି ଆଉ ଚଳିତ ଥର ଦୃଶ୍ୟ ଯଦି ଆମେ ଦେଖିବା ତେବେ ଆଜିର ଚିତ୍ର ଗୋଟେ ରାଜନୈତିକ ଯେଉଁ ଚିତ୍ର ଅଛି ତାକୁ ଗୋଟେ ଅଲଗା ଢଙ୍ଗ ଆଡ଼କୁ ନେଇଯାଉଛି କାହିଁକି ନା ପ୍ରାୟତଃ ନିରଞ୍ଜନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି କେହି ଭାବିନଥିଲେ ସେ ଏଥର ପୁନର୍ବାର ଲଢ଼ିବେ ନିର୍ବାଚନ ସେ ଆଗ୍ରହ ପ୍ରକାଶ କରୁଛନ୍ତି ବା ଯଦି ତାଙ୍କର ମନ୍ତବ୍ୟକୁ ତର୍ଜମା କରାଯାଏ ତାହେଲେ ମାନେ ଯଦି ସୁଯୋଗ ମିଳେ ସେ ଲଢ଼ିବେ ବୋଲି କହୁଛନ୍ତି ତା ଅର୍ଥ ତାଙ୍କର ଆଗ୍ରହ ରହିଛି କିନ୍ତୁ ଯଦି ଦଳୀୟ ଦୃଷ୍ଟିକୋଣରୁ ଦେଖାଯାଏ ଘସିପୁରା ପାଇଁ କ୍ୟାଣ୍ଡିଡେଟ୍ ଡିକ୍ଲାର କରିନି କଂଗ୍ରେସ କିନ୍ତୁ ସ୍ୱାଭାବିକ ଭାବରେ ଯେହେତୁ ପୂର୍ବତନ PCC ସଭାପତି ବରିଷ୍ଠ ନେତୃତ୍ୱ ଅନେକବାର ମଧ୍ୟ ଯଦିଓ ରାମଚନ୍ଦ୍ରପୁର ଆସନ ସେଠି ପୂର୍ବରୁ ଥିଲା ଘସିପୁରା ଯେତେବେଳେ ସୀମା ପୁନଃନିର୍ଦ୍ଧାରଣ ହେଲା ତାକୁ ପରିବର୍ତ୍ତିତ ହେଲା ଘସିପୁରା ଆସନକୁ କିନ୍ତୁ ସେ ନିଜର ଦବଦବା ରଖିଛନ୍ତି ଯାହା ଆପଣ ମଧ୍ୟ କହୁଥିଲେ ତାଙ୍କର ପକେଟ୍ ଭୋଟ୍ ରହିଛି ଏତେ ସତ୍ତ୍ୱେ ଦଳ କାହିଁକି ଚିନ୍ତା କରିନାହିଁ ବା ଦଳ ତାଙ୍କୁ ପ୍ରକୃତରେ ଯଦି ସେଠି ସେ କନଫିଡେଣ୍ଟ ରହନ୍ତି ବା ଜିତିବାର ସମ୍ଭାବନା ଯଥେଷ୍ଟ ଅଧିକ ଥିଲା ତାହେଲେ ସ୍ୱାଭାବିକ ଭାବରେ କଂଗ୍ରେସ ମଧ୍ୟ ତାକୁ ତର୍ଜମା କରି ସିଧାସଳଖ ଟିକେଟ୍ ଦେଇପାରିଥାନ୍ତା କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ପ୍ରକାର ଘୋଷଣା ହେଇନାହିଁ ତା ଅର୍ଥ ଦଳରେ କିଛି ଦ୍ୱିମତ ରହିଛି ନିଶ୍ଚୟ ନିହାତି ଭାବରେ କଂଗ୍ରେସ ଗୋଟିଏ ପଟେ ଖୁବ୍ କମ୍ ସଂଖ୍ୟକ ସିଟ୍ ଘୋଷଣା କରିଛି ପ୍ରଥମ ତ ଗୋଟିଏ କଥା ସେକେଣ୍ଡରେ ହେଉଛି କଂଗ୍ରେସ ବର୍ତ୍ତମାନ ନିରଞ୍ଜନଙ୍କୁ ନେଉଛି କିମ୍ବା ତାଙ୍କ ପରିବାରରୁ କାହାକୁ ନେଉଛି ସେଇଟା ଦେଖିବାକୁ ବାକି ରହିଲା କାହିଁକି ନା ସେମାନଙ୍କ ପରିବାର ଛାଡ଼ିକି ଆଉ କାହାକୁ ବି ଯଦି କଂଗ୍ରେସ ନିଏ ତେବେ ବଦ୍ରୀନାରାୟଣ ପାତ୍ର ବହୁତ ଅଧିକ ସଂଖ୍ୟକ ଭୋଟରେ ଜିତିଯିବେ ତାଙ୍କୁ କଣ୍ଟେଷ୍ଟ କଲା ଭଳିଆ ସେଇଭଳିଆ ନେତା ଘସିପୁରାରେ ପ୍ରାୟତଃ ଆଉ କେହି ନାହାନ୍ତି କଂଗ୍ରେସର
নিহতি ভাবে কন রয়েছে কংগ্রেসর প্ল্যানিং কন রয়েছে নিরঞ্জন কু পুনি ভোট দেবে পুনি টিকেট দেবে কিংবা আউ কাহাকু দেবে সেইটা দেখিবা বাকি রহলা। কিন্তু আজির যে চিত্র বদ্রীঙ্ক যে গাঁ রয়েছে সে গাঁরে পৌঁছিছেন নিরঞ্জন জগন্নাথ মন্দির দর্শন করেছেন সেইটার গোটে চিত্র স্পষ্ট হচ্ছে যে নিরঞ্জন হুয়েত টিকেট পাইপারন্তি এবং পুনর্বার ঘষি পড়াই বদ্রী নিরঞ্জন যে লড়াই প্রত্যেক থর দেখিবা মিলে সেইটা বোধ হুয়ে আউ থরে লোক দেখিপারন্তি এইটা গোটে নিহাতি নজর আছে। যদি বদ্রী নিরঞ্জন ফাইট হুয়ে যদি সে প্রকার সুযোগ পুনি থরে কংগ্রেস নিরঞ্জন পট্টনায়ক দিয়ে তাহলে কিভাবে ভাবে ফাইট হব নিশ্চয় ঘষিপুরা বাসী তাকে অপেক্ষা করে। ধন্যবাদ সুপ্রেশ্বর পণ্ডা বিস্তৃত আলোচনায় আমার সাথে রয়েছে।